ନମସ୍କାର, ମୁଁ ମୀନାକ୍ଷୀ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ। ଆଉ ଧନ୍ୟବାଦ ଜଣାଉଛି ABC ଡାଇରିଜ୍କୁ ମୋତେ ଏ ମଞ୍ଚ ପ୍ରଦାନ କରିଥିବାରୁ। ଆଜି ମୋ କବିତାର ଶୀର୍ଷକ ମୁଁ ନା ମୋ ପରି ସେ ଆଉ କିଏ, ମୁଁ ନା ମୋ ପରି ସେ ଆଉ କିଏ। ସ୍ୱଚ୍ଛ କି ଝାପ୍ସା ତା ରୂପରେଖ ଜାଣେ ନା, ଧୀର ସେ ପୁଣି କେବେ ନଈ ପରି ଚଞ୍ଚଳା, ଆତ୍ମା ନା ସେ କେବଳ ଛାଇଟିଏ, ମୁଁ ନା ମୋ ପରି ସେ ଆଉ କିଏ। ଏକାନ୍ତରେ ଆସେ ଗୁପ୍ତ ପଥ ଦେଇ, ଏକାନ୍ତରେ ଆସେ ଗୁପ୍ତ ପଥ ଦେଇ, ବିବ୍ରତ ମନକୁ କେବେ ସଜାଡ଼ି ଦିଏ ତ କେବେ ସଜଡ଼ା ହୃଦୟର କଥା ସବୁକୁ ଅଡ଼ୁଆ ସୂତା ପରି ଗୁଡ଼େଇ ଦିଏ। ସ୍ୱଚ୍ଛ କି ଝାପ୍ସା ତା ରୂପରେଖ ଜାଣେ ନା, ମୁଁ ନା ମୋ ପରି ସେ ଆଉ କିଏ। ଖୋଜି ତାକୁ ପାଏ ନା, ଖୋଜି ତାକୁ ପାଏ ନା, ହେଲେ ଅଲଡ଼ା ଅଖଜା ବର୍ଷା ଦିନିଆ ମେଘ ପରି ଘେରିଯାଏ ମୋତେ, ଅନ୍ଧାର କରିଦିଏ ମୋ ଆଖପାଖର ରଙ୍ଗୀନ ମାହୋଲକୁ, ସୁନାମିଟିଏ ପରି ମୋତେ ତୀବ୍ର ବେଗରେ ସେ ଭସେଇ ନିଏ, ମୁଁ ନା ମୋ ପରି ସେ ଆଉ କିଏ। ଗଢ଼ିଦିଏ ବେଳେବେଳେ ମନର ସାଧା କାଗଜରେ ଅନେକ ଚିତ୍ର, ଗଢ଼ିଦିଏ ବେଳେବେଳେ ମନର ସାଧା କାଗଜରେ ଅନେକ ଚିତ୍ର, କିଛି କ୍ଷଣ ପରେ ପୁଣି ତାକୁ ଲିଭାଇବା ଚେଷ୍ଟାରେ କ୍ଷତାକ୍ତ କରେ ମୋ ହୃଦୟକୁ। ଗ୍ରୀଷ୍ମର ଝାଞ୍ଜିରେ ସେ ଶୀତଳ ଛାଇ ପରି ମନେ ହୁଏ, ତ କେବେ ଦୁଷ୍ଟ ଝଡ଼ ପରି ସବୁ ଭାଙ୍ଗି ରୁଜି ଚୁରମାର କରିଦିଏ। ସ୍ୱଚ୍ଛ କି ଝାପ୍ସା ତା ରୂପରେଖ ଜାଣେ ନା, ମୁଁ ନା ମୋ ପରି ସେ ଆଉ କିଏ।